ଏ କାହାଣୀଟି ଆରମ୍ଭ ହେଉଛି ରେଲୱେ ଷ୍ଟେସନରୁ। ସକାଳ ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜ କର୍ମକ୍ଷେତ୍ରକୁ ଯାଆନ୍ତି ଏବଂ ସନ୍ଧ୍ୟା ସମୟରେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଠିକ୍ ଏହିପରି ସନ୍ଧ୍ୟା ସମୟରେ ପାସେଞ୍ଜର ବଗିରେ ବହୁତ ଲୋକ ଛିଡ଼ା ହେଇ ଘରକୁ ଫେରୁଛନ୍ତି। ସେହି ପାସେଞ୍ଜର ବଗିରେ ଶେଖର ମଧ୍ୟ ଘରକୁ ଫେରୁଥିଲା। ସବୁଦିନ ପରି ସେଦିନ ମଧ୍ୟ ଶେଖରକୁ ବଗିରେ ଥିବା ଲୋକମାନେ ପରସ୍ପର ସହିତ କଥାବାର୍ତ୍ତା ତଥା କୋଳାହଳ ଦେଖି ବିରକ୍ତି ଲାଗୁଥିଲା। ଶେଖରର ମୁଣ୍ଡରେ ମଧ୍ୟ ଯନ୍ତ୍ରଣା ଅନୁଭବ ହେଉଥିଲା। ଶେଖର I T କ୍ଷେତ୍ରରେ କାର୍ଯ୍ୟ କରେ। ବଗିରେ ଥାଇ ଶେଖର ଭାବୁଥାଏ, କେତେବେଳେ ମୋ ଷ୍ଟପେଜ୍ ପଡ଼ିବ। ଠିକ୍ ଏହି ସମୟରେ ଶେଖରର ଆଖି ପଡ଼ିଲା ବଗିରେ ଝରକା କଡ଼ରେ ମୁହଁ ଘୋଡ଼େଇ ହୋଇ ବସିଥିବା ଗୋଟେ ଝିଅଟି ଉପରେ। କେବଳ ଝିଅଟିର ଆଖି ଦୁଇଟି ଦେଖାଯାଉଥିଲା। ଶେଖର 2 ମିନିଟ୍ ପର୍ଯ୍ୟନ୍ତ ଝିଅଟିର ସେ ଆଖି ଦୁଇଟିକୁ ଚାହିଁ ରହିଲା। ବଗିସାରା ସମସ୍ତେ ପରସ୍ପର ସହିତ ବ୍ୟସ୍ତ ଥିବାବେଳେ ସେ ଝିଅଟି ନୀରବରେ ବସିଥିଲା ଏବଂ ଝରକା ଆଡ଼କୁ ଚାହିଁ ରହିଥିଲା। ଠିକ୍ ସେହି ସମୟରେ ଶେଖରର ଷ୍ଟପେଜ୍ ଆସିଗଲା। ଶେଖର ବଗିରୁ ଓହ୍ଲାଇ ପଳାଇଲା। ଏ ଷ୍ଟୋରିଟିର ପାର୍ଟ 2 ଦେଖିବା ପାଇଁ କମେଣ୍ଟ କରନ୍ତୁ।